ରାବଣର ଅଟହାସ୍ୟରେ ପ୍ରଙ୍କପିତ ହେଉଛି ବାଉଁଶୁଣୀ ଖେଳ ପଡ଼ିଆ। ଦେଖିବା ପାଇଁ ପ୍ରତିଦିନ ଜମୁଥିଲା ବହୁ ଦର୍ଶକଙ୍କ ଭିଡ଼। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ରାବଣ ଦରବାର। ଲଙ୍କା ନଗରୀ ସାଜିଥିଲା ବାଉଁଶୁଣୀ ଖେଳ ପଡ଼ିଆ। ପ୍ରତିଦିନ ଲଙ୍କାପତି ରାବଣ ରଥରେ ବସି ନଗର ପରିକ୍ରମା କରିବା ସହିତ ରାଜଦରବାରକୁ ଆସିଥାନ୍ତି। ସତ ଯେମିତି ରାବଣଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ମଧ୍ୟ ହଲେନି ଭଳି ପରିବେଶ ସୃଷ୍ଟି ହୋଇଥିଲା। ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ କୁଞ୍ଜେ। କିଏ କିଏ ସେଇ ରାମ, କିଏ ସେ ଲକ୍ଷ୍ମଣ? ନିଧନ କରିଛି ମୋର ଘର ତ୍ରିଶିରା ଦୂଷଣ, ଭଗ୍ରେ ସମ୍ପୂର୍ଣ୍ଣ ଘର ନାଶାପନ୍ନ କରିଛି ଛେଦନ। ହେଲେ ତୃତୀୟ ଯୁଗରେ ସମସ୍ତେ କହୁଛନ୍ତି ସେ ରାମଚନ୍ଦ୍ର ସ୍ୱୟଂ ନାରାୟଣ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସେନାପତି ଅଭିନୟ କରୁଥିବା ସଂଗ୍ରାମ ଦେହୁରୀ ରାବଣ ଭୂମିକାରେ ନିଖୁଣ ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା। ଅନ୍ୟ ପକ୍ଷରେ ମୀନା ବଜାରରେ କିଣା ବିକାଶ ଚଟପଟା ଖାଦ୍ୟର ମଜା ନେଇଛନ୍ତି ଅଞ୍ଚଳର ହଜାର ହଜାର ଦର୍ଶକ। ଆଉ ଏଇଟା 56ତମ ଦୁର୍ଗା ପୂଜା ଅବସରରେ ଫାଷ୍ଟ ସରର ଲାଗି ତାମାନେ ରାବଣ ଦରବାର ହେଇଛେ। ଆଉ ଆମର ବାଉଁଶୁଣୀର କଳାକାର ମାନେ ସବୁ ଇନ ପ୍ରଦର୍ଶନୀ ଦଉଛନ୍। ଆଉ ରାବଣ ଯିଏ ବାହାରିଛନ୍ ସେ ବି ହଉଛନ୍ ଆମର ବାଉଁଶୁଣୀର। ଆଉ ଜାଣିକିରି ଏତ୍କି ଖୁସି ଲାଗୁଛେ କି ଆମର ବାଉଁଶୁଣୀ ଲେଖାନ୍ ଜାଗାରେ ଏତ୍କି ଭଲ ଭଲ କଳାକାର ଅଛନ୍। ଆଉ ଏଇଟା 5 ଦିନ ହେଲାର ଚାଲିଛେ, ମୁଇଁ ସବୁଦିନ ଆସୁଛେ ଦେଖି। ଖାଲି ସେତିକି ନୁହେଁ, ମନୋରଞ୍ଜନ ସହ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମଞ୍ଚରେ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ବିଭିନ୍ନ ସମସ୍ୟା ନେଇ ନେତାମାନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ଲଙ୍କାପତି ରାବଣ। ମଞ୍ଚରେ ନେତା ଘାଇଲା ହେଉଥିବା ବେଳେ ଦର୍ଶକମାନେ ଭରପୁର ମଜା ନେଇଛନ୍ତି। ଡିମିରିପାଲି ଯାତ୍ରାକୁ 56 ବର୍ଷ ପୂର୍ତ୍ତି ହେଉଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶେଷ ଦିନରେ ରାଜଦରବାରରେ ଅତିଥି ଭାବେ ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗ, ବରଗଡ଼ କଂସ ମହାରାଜ ହୃଷିକେଶ ଭୋଇ, ସୋନପୁର ପୂର୍ବତନ ନଗରପାଳ ପ୍ରକାଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଛପନତମ ଶାରଦୀୟ ଦୁର୍ଗାପୂଜା ଆମର 19 ତାରିଖରୁ ଆରମ୍ଭ ହେଇଛି। ଏଥିରେ ଆମର ସମସ୍ତ ସଦସ୍ୟ ଗ୍ରାମବାସୀ ଏଇ ପଞ୍ଚାୟତବାସୀ ଆମକୁ ସହଯୋଗ କରୁଛନ୍ତି। ରାବଣ ବଧ ଆଜି ଶେଷ ହେବ। 27 ତାରିଖ ଦିନ ଆମର ଭସାଣୀ ଯାତ୍ରା ରଖିଛୁ। ଏଇ ରାବଣ ଦରବାର ସହିତ ଆମେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଆମର ଏ ଅଞ୍ଚଳର କୀର୍ତ୍ତନ ପାର୍ଟିମାନଙ୍କୁ ନେଇ ଅନୁଷ୍ଠାନ ତରଫରୁ ଆରମ୍ଭ କରିଛୁ। କମିଟି ପକ୍ଷରୁ ଆୟୋଜିତ ହୋଇଥିବା ପୌରାଣିକ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜିଲ୍ଲା ତଥା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ନିଶ୍ଚୟ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।